ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ଦୁଇ ପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଓଡ଼ିଶାରେ ପାଞ୍ଚ ଦିନ ଯାଏ ହାଡ଼ଭଙ୍ଗା ଜାଡ଼ ନଅହର ଏଗାର ଡିଗ୍ରୀ ତଳେ ପାରଦ ଆଜି ରାତିରୁ ଥଣ୍ଡା ଆହୁରି ବଢ଼ିବ ମାମଲାରେ ନୂଆ ମୋଡ଼ ପୁଣି ସ୍ୱାମୀ ଘର ଆଗରେ ଧାରଣାରେ ବସିଲେ ତପସ୍ୱିନୀ ସୋମବାର କୋର୍ଟ ଦେବେ ରାୟ ଶକ୍ତି କ୍ଷେତ୍ରରେ ବଡ଼ ପଦକ୍ଷେପ ତିରିଶ ଇଲେକ୍ଟ୍ରିକାଲ୍ ଇଞ୍ଜିନିୟରଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର କୋଭାଭୋକ୍ସ ଟିକା ଓମିକ୍ରନ୍ ପାଇଁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲା ଡବ୍ଲ୍ୟୁଏଚୟୁ ୟାନି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁଟାକି ବନେଇଛି ସିରମ୍ ଇନ୍ଷ୍ଟିଚ୍ୟୁଟ୍ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର ଶିମିଳିପାଳ ଅଭୟାରଣ୍ୟକୁ ଆସିଲା ଛଅଟି ନୂଆ ଟୁରିଷ୍ଟ ବସ୍ ପୁଲିସ୍କୁ ମିଳିଲା ବଡ଼ ସଫଳତା ଆନ୍ଧ୍ର ଚାଲାଣ ବେଳେ ଧରାପଡ଼ିଲା ପଇଁତିରିଶ ଲକ୍ଷ ଟଙ୍କାର ଗଞ୍ଜେଇ କୋରାପୁଟ ସୀମା ଟପୁଛି ଚୁରା କପ୍ ସିରପ୍ କାରବାର ବଲାଙ୍ଗୀରୁ ବିପୁଳ ପରିମାଣରେ କଫ୍ ସିରପ୍ ଜବତ ବଡ଼ଦିନ ଓ ନୂଆବର୍ଷ ପାଇଁ ସକ୍ରିୟ ହେଲେଣି ଭେଜାଲ୍ ମଦ ମାଫିଆ ବ୍ରାଣ୍ଡ ନାଁରେ ବିକୁଛନ୍ତି ନକଲି ମଦ ଭିସୁଟ୍ରେ ପୁଣି ର୍ୟାଗିଂ ୟାନି ବୀର୍ ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି କନିଷ୍ଠ ଛାତ୍ରୀଙ୍କୁ ମାରପିଟ୍ ଥାନାରେ ଏତଲା ଚିଲିକାରେ ଜାନୁଆରୀ ଚାରି ତାରିଖରେ ଶୀତକାଳୀନ ପକ୍ଷୀ ଗଣନା ଆରମ୍ଭ କରାଯିବ ଏଥିପାଇଁ ବନ ବିଭାଗ ପକ୍ଷରୁ ପ୍ରସ୍ତୁତ ଆରମ୍ଭ ହୋଇଛି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉତ୍ତରପ୍ରଦେଶ ଗସ୍ତ ଶାହାଜହାଁପୁର ଶିଳାନ୍ୟାସ କରିବେ ଗଙ୍ଗା ଏକ୍ସପ୍ରେସ୍ ଉତ୍ତରପ୍ରଦେଶ ଆଜି ରାହୁଲ ପ୍ରିୟଙ୍କାଙ୍କ ଆମିଥିଗ୍ରସ୍ତ ପନ୍ଦର କିଲୋମିଟର କରିବେ ପଦଯାତ୍ରା ଉତ୍ତରପ୍ରଦେଶ ଯାଏଁ ପହଞ୍ଚିଲା ଓମିକ୍ରନ୍ ଗାଜିଆବାଦରେ ଦୁଇ ପଜିଟିଭ୍ ସତର୍କ ହେଲେ ସରକାର ଆମେରିକାରେ ଦିନକରେ ଦେଢ଼ ଲକ୍ଷରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ଏକ ହଜାର ଚାରିଶହ ସଇଁତିରିଶ ମୃତ কোভিশিল্ড অপেক্ষা কোভাক্সিন বুষ্টর ডোজ অধিক প্রভাবশালী সর্বে। তিন ডোজ ফাইজর নেওয়া পরে ভি ওমিক্রন আক্রান্ত হলে ব্যক্তি মুম্বাই দুই হাজার সতর এপর্যন্ত দুর্ঘটনা হয়েছে পনেরোটি মিলিটারি হেলিকপ্টর রিপোর্ট গাঁরে স্টাডিয়াম নির্মাণ কলে ভারতীয় ক্রিকেটর টি নটরাজন এবার বিনা দ্বিধার খেড়িপারে গাঁপ পিলা